नमस्कार मु संजिता स्वागत करुची आपण मानंकु प्रशंसा म्यूजिक प्रस्तुति मुक्ति पथ कार्यक्रम को आज पुनर्बार प्रभुंक दास पास्टर सुशील कुमार प्रधान आपण मानंकु आउ एक नूतन गल्पर शिक्षा माध्यम रे ईश्वरंक वाक्य परिवेषण करिवे। तेबे आसंतु सुनिबा आजिर गल्प आम मानंकु कोण शिक्षा दिए। प्रेस द लॉर्ड हालेलुया। प्रभु यीशुंक नाम धन्यवाद दे पुनर्बार आज मुक्तिपथर चतुर्थ एपिसोड आपको स्वागत करुच्ची। मुझे विश्वास करुच्ची आपने प्रोग्राम देखुंट आशीर्वाद पाँच आसंता दिन मानक बहुत आशीर्वाद प्रभु देवे विश्वास करुच्ची। तेज आज कार्यक्रम आरंभ करवा जपरी मुझे सब वे आपको गोटे छोट उदाहरण दिए गल्प दे शिक्षा दिए आज कहूँ गोटे सुंदर विषय द प्यारेट एंड द पास्टर। गोटे शुआ आ गोटे पालक जीवन विषय नहीं कह जड़े पालक थे गोटे शुआ से पिंजरा रखी पोषी बहुत वर्ष धरी बढ़िया बढ़िया कथा से कहे गीत बोले गुड इवनिंग कहे गुड नाइट कहे गुड मॉर्निंग कहे किंतु सबुदिन रविवार ये पालक कौन करना आ जाती कड़े जाती गिरजा करने चर्च को जाती से देखे जे सका सतटा बाजिले पालक उठिले गाधेले सुंदर ड्रेस पिंधती बाइबल को हाथ धरिक जाती दिने से पचारा पालक महाशय आप कड़े जाऊँ ना मुझे जाऊँ चर्च गिरजा करने ना। अच्छा ठीक अच्छे आपड़ जो आज जी गिरजा करने जो पास्टर आज शिक्षा देवे आप शिक्षा दूसरी से भी शिक्षा दूसरी से पालक को पचारे ए पिंजीरु मुझे मुक्त होगी सेठू से आश्चर्य प्रश्न शुणी कह कहीं तू मो घर रोच मत भल लगुन मतलब खाया दौर सुंदर सुंदर गीत तु बोलू मु शुणुची हाउ ठीक अच्छे मुझे से प्रश्न पचार तोर बुझिकी आस आउे भी गले गिरजा को जा पहुँचले गिरजा सरीगला से पालक मास आउ जो पालक मास पचारे मो शुआ गोटे कथा कह ना एमती कथा कह के मो पिंजरु मुक्त हो सी जन विश्वासी थे से भी शुणिले आता शुणु शुणु से पालक मास तले पड़गले बेहोश गोटे आश्चर्य कथा से पड़गला ये डरिकी पलै आसे घर जो घर पशुंट से शुआ सांगे सांगे पचार कौन कहले पालक मास ना सी तो प्रश्न शुणिकी तले पड़गले बेहोश हो राति होगा आउ से किसी कथबार्ता कले पुणी सका पालक प्रस्तुत जीवाई कार्य को आस्त भितर था हटात से देखिले पिंजरा आड़ को देखा शुआ तले पड़ कि छट छट हो दौड़गले भाविले मरीगला कि कौन जमी फिटेदे शुआ उड़ी पड़ेगा आउ ये तो मुंड खराब कौन शुआ उड़ी पड़े से दौड़े पुणी पास्टर पाख कह आज्ञा एमती एमती है कल तुम्हें पड़गल मुझसे कथ जा शुआ को पड़ा शुआ आज पड़गला मिलला से उड़ी पड़ेगा से कहले आरे तू बुझीपाल शुआ तोर संवाद मोर वाक्य संवाद से शुणीपाला जापारा ओ कोड़े वर्ष पचास वर्ष आम ख्रीटान हो जापाल केमती मुक्ति पाइबा से जापारा जे मुझे मूर्छित हो पड़जी मोर मालिक मत खोल बेल उड़ीजी यस दैट इज पावर दैट इज इंपैक्ट इन द वर्ड अफ गड दैट इज इंपैक्ट इन द पावर अफ गड ईश्वर शक्ति गोटे प्रभाव अच्छे ईश्वर वाक्य गोटे प्रभाव अच्छे बुझीपर मुक्त हो जामें से विषय में आज कह कि विषय नहीं कि एलियो एलिशा विषय में कह दुईज विशिष्ट दास जहाँ बाइबल आम कह द्वितीय राजा भाई दुई पर्व आने दुहे एकत्र गमन कले एलिंग जीवार समय आसला एलिशा को कहले कौन मगुच माग तो एलिशा कहले मु आपण आत्मा दुई गुण शक्ति मत दरकार ये जो दुई गुण शक्ति मागिले से कौन थिला गोटे वस्त्र एलियंकर वस्त्र पड़गला एलिशा उठेले बस दैट्स ऑल तादरे किसी शक्ति थे न थे से किसी प्रश्न उत्तर किसी ना कि ये वस्त्रटा पड़ा व्हाट इज द पावर बिहाइंड द मेंटल ये वस्त्र पछरे कि शक्ति थिला बुझा दरकार बाइबल बुझीपारे मजा लगे वाक्य बुझे मजा लगे शुणा को पड़ो गोटे मिनट शुणी लाइक करदे आयार करदे किसी लाभ ना कौन आज मेसेज कहुची मोपाई ताकत प्रजुज एम कौन शिक्षा करुच्ची शुआ जमी शिखी पार्ला और से जापारा मूर्छित कि पड़जी मुक्त हो मैन तेणु जिते ये वस्त्रटी एलियंकर पड़ू एलिशा गोटौं इट इज विजिबल नंबर वन द पावर द प्रेजेन्स द वर्ड अफ गड इट इज विजिबल यह दृश्य भाव में पड़ा जो पढ़ा तार द्वितीय राज्य बेले दुई पर्व तेर पद टी पढ़ कौन लिखा मध्य
ସେ ଏଲିଓଙ୍କଠାରୁ ପଡ଼ିଥିବା ବସ୍ତ୍ରଖଣ୍ଡ ଉଠାଇ ନେଲେ ଓ ଫେରିଯାଇ ଜର୍ଦ୍ଦନ ତୀରରେ ଠିଆ ହେଲେ। ପ୍ରେଜ୍ ଦ ଲର୍ଡ। ସେଥିପାଇଁ ଆମେ ଜାଣିପାରୁଛୁ ଯେ ଏଇ ଯେଉଁ ବସ୍ତ୍ରଟା ଦୃଶ୍ୟ ଭାବରେ ପଡ଼ିଲା, ତାକୁ ଦେଖାଯାଉଥିଲା, ଇଟ୍ ଇଜ୍ ଭିଜିବୁଲ। ଆଉ ତାର ତିନିଟା ଇମ୍ପାକ୍ଟ ଥିଲା, ଗୋଟେ ହେଉଛି ଇମୋସନାଲ ଇମ୍ପାକ୍ଟ, ଦ୍ୱିତୀୟ ହେଉଛି ଇଣ୍ଟେଲେକ୍ଚୁଆଲ ଇମ୍ପାକ୍ଟ, ତୃତୀୟରେ ସ୍ପିରିଚୁଆଲ ଇମ୍ପାକ୍ଟ। ଏଇ ଯେଉଁ ବସ୍ତ୍ରର କିଛି ପ୍ରଭାବ ଥିଲା, ଏହା ଗୋଟେ ସାମାନ୍ୟ ବସ୍ତ୍ର ନଥିଲା, ଏଇଟା ଯେ ଇମ୍ପାକ୍ଟ ପ୍ରଭାବ ଥିଲା କି ପ୍ରକାର ଇମୋସନାଲ। ସେଥିପାଇଁ ଏଲିସା କାନ୍ଦିଲେ, ଭାବପ୍ରବଣ ହୋଇଗଲେ, ସେ ପ୍ରଭାବ ଏତେ ଥିଲା ସେ ବସ୍ତ୍ରରେ, ସେ ଦେଖୁ ଦେଖୁ ଆଉ ତାଙ୍କର ହୃଦୟ ବିଦୀର୍ଣ୍ଣ ହୋଇଯାଉଛି। ଦ୍ୟାଟ୍ ଇଜ୍ ଇମ୍ପାକ୍ଟ, ଇମୋସନାଲ ଇମ୍ପାକ୍ଟ, ଇମୋସନାଲି ସେ କ୍ରାଏ କରୁଛନ୍ତି, କାନ୍ଦିବାକୁ ଲାଗିଲେ। ସେକେଣ୍ଡ, ଏଇଟା ଯେ ଇଣ୍ଟେଲେକ୍ଚୁଆଲ ଇମ୍ପାକ୍ଟ, କ'ଣ କହୁଛନ୍ତି, ଏଲିଅଙ୍କ ପରମେଶ୍ୱର କାହାନ୍ତି, ଏକ ଜ୍ଞାନର ପ୍ରଭାବ ଥିଲା ତା ଭିତରେ। ବାକ୍ୟ ଶୁଣିଲା ବେଳେ ଆମ ଭିତରେ ଗୋଟେ ଜ୍ଞାନ ଉଦ୍ରେକ ହୁଏ, ଜ୍ଞାନ ଜନ୍ମିବ ଆମ ଭିତରେ, ଇଣ୍ଟେଲେକ୍ଚୁଆଲ ଇମ୍ପାକ୍ଟ ଆସିବ। ଏବଂ ତୃତୀୟ ହେଉଛି ଏଇଟା ଯେ ସ୍ପିରିଚୁଆଲ ଇମ୍ପାକ୍ଟ, ଯେମିତି ସେ ବସ୍ତ୍ର ଧରିକି ମାରିଛନ୍ତି, ଜର୍ଦ୍ଦନ ଜଳ ଦ୍ୱିଭାଗ ହୋଇଗଲା। ଆମେନ୍। ହାଲେଲୁୟା, ହାଲେଲୁୟା। ମେରେ ଲିଏ ତୁ ମରା, ମେରେ ଲିଏ ତୁ ଗଡ଼ା, ମେରେ ଲିଏ ତୁ ମରା, ମେରେ ଲିଏ ତୁ ଗଡ଼ା, ଇସୁ ତୁ କେସା ପ୍ରିୟା, ଲହୁ ସେ ମୋଲିଆ। ମେରେ ଲିଏ ତୁ ମରା, ମେରେ ଲିଏ ତୁ ଗଡ଼ା, ଇସୁ ତୁ କେସା ପ୍ରିୟା, ଲହୁ ସେ ମୋଲିଆ। ତେରି ତାରିଫ ହୋ, ତେରି ତାରିଫ ହୋ, ତେରି ତାରିଫ ହୋ, ଏସୁ। ଆମେନ୍, ହାଲେଲୁୟା। ପରମେଶ୍ୱରଙ୍କ ପ୍ରଶଂସା ହଉ। ଦେୟାର ଇଜ୍ ଏ ଇମ୍ପାକ୍ଟ, ତିନି ପ୍ରକାର ପ୍ରଭାବ ପଡ଼ିଲା, ଇଣ୍ଟେଲେକ୍ଚୁଆଲ ଇମ୍ପାକ୍ଟ, ସ୍ପିରିଚୁଆଲ ଇମ୍ପାକ୍ଟ ଆଣ୍ଡ ଇମୋସନାଲ ଇମ୍ପାକ୍ଟ। ଏଲିସାଏ କାନ୍ଦିଲେ, ଏଲିସାଏ କ'ଣ କଲେ ନା, ଏଲିଓ କାହାନ୍ତି ବୋଲି କହିଲେ, ଏଲିଓଙ୍କ ପରମେଶ୍ୱର କାହାନ୍ତି ବୋଲି କହିଲେ। ତୃତୀୟ ବିଷୟ, ସେ ନେଇକି ସେଇ ରୁମାଲକୁ ବା ସେ ବସ୍ତ୍ରକୁ ମାଇଲେ, ଜର୍ଦ୍ଦନ ଦ୍ୱିଭାଗ ହେଇଗଲା। ଆମେନ୍। ଯେମିତି ସୁଆର ଗୋଟେ ପ୍ରଭାବ ଆସିଲା, ସେ ଜାଣିପାରିଲା ଯଦି ମୁଁ ମୂର୍ଚ୍ଛିତ ହୋଇ ପଡ଼ିବି ପିଞ୍ଜିରାରୁ ମୁକ୍ତ ହୋଇଯିବି। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଇଟ୍ ଇଜ୍ ଏ ଭିଜିବୁଲ, ଏହା ଦୃଶ୍ୟ ଭାବରେ ପଡ଼ୁଥିଲା। ଦ୍ୱିତୀୟ ବିଷୟକୁ ଯିବା। ସେକେଣ୍ଡ ଇଜ୍, ଇଟ୍ ଇଜ୍ ଏ, ଇଟ୍ ହାଜ୍ ଏ ଭେଲୋସିଟି। ଭେଲୋସିଟି ମାନେ କ'ଣ, ଯେଉଁମାନେ ସାଇନ୍ସ ପଢ଼ିଛନ୍ତି ସେମାନେ ଜାଣିଥିବେ, ଭେଲୋସିଟି ମିନ୍ସ ସ୍ପିଡ୍, ଦ ସ୍ପିଡ୍ ଆଣ୍ଡ ଦ ଡାଇରେକ୍ସନ୍। ଭେଲୋସିଟି ମିନ୍ସ ସ୍ପିଡ୍ ଆଣ୍ଡ ଡାଇରେକ୍ସନ୍, ଅର୍ଥାତ୍ ତା ଯେଉଁ ଗୋଟେ ଶକ୍ତି ଥିଲା, ଯେତେବେଳେ ପଡ଼ୁଛି ବସ୍ତ୍ରଟା, ଟିକେ ଦେଖନ୍ତୁ, ମୁଁ ରୁମାଲ ଧରିଛି ଆଉ ମୁଁ ପକାଉଛି, ଗୋଟେ ଆଜି ଗୋଟେ ସ୍ପିଡ୍ ପଡ଼ୁଛି ଆଣ୍ଡ ଇଟ୍ ହାଜ୍ ଏ ଡାଇରେକ୍ସନ୍। ଯଦି ମୁଁ ଏଠି ପକେଇବି ସେ ଏଠି ପଡ଼ିବ, ଯଦି ମୁଁ ଏଠି ପକେଇବି ସେ ଏଠି ପଡ଼ିବ। ତେଣୁ ସେ ଯେଉଁ ବସ୍ତ୍ରଟା ଏଲିଅଙ୍କର, ଏଲିସାଙ୍କ ପଡ଼ିଲା, କେଉଁଠି ପଡ଼ିଲା, ଜର୍ଦ୍ଦନରେ ପଡ଼ିଲା। ଦୁଇ ପର୍ବ ତାର ଦଶ ପଦ, ଏଥିରେ ସେ କହିଲେ, ତୁମେ ଦୁଃସାଧ୍ୟ ବିଷୟ ମାଗିଲ, ତଥାପି ମୁଁ ତୁମ୍ଭ ନିକଟରୁ ଅନ୍ତରିତ ହେବା ବେଳେ ଯେବେ ତୁମ୍ଭେ ମୋତେ ଦେଖିବ, ତେବେ ତୁମ୍ଭ ପ୍ରତି ତଦ୍ରୁପ ବର୍ତ୍ତିବ, ମାତ୍ର ତାହା ନ ହେଲେ ବର୍ତ୍ତିବ ନାହିଁ। ଆମେ ଜର୍ଦ୍ଦନରେ ମାଗିଲେ, ଜର୍ଦ୍ଦନରେ ପଡ଼ିଲା, ଜର୍ଦ୍ଦନରେ ମିରାକଲ ହେଲା। ଆପଣ ମନେକର ମାଗୁଛନ୍ତି ଷ୍ଟୁଆଟମାନାରେ, ସିଦର୍ଶାରେ ପଡ଼ିବ ନାହିଁ, କଟକରେ ମାଗିଲେ ଭୁବନେଶ୍ୱର ପାଇବେନି, ଯେଉଁଠି ମାଗିଲେ, ଯେଉଁଠି ସେ ମାଗିଲେ, ପ୍ରଭୁ ତୁମ ଶକ୍ତି ଦିଅ, ଏଲିଅଙ୍କର ଦୁଇ ଗୁଣାତ୍ମକ ଶକ୍ତି ମୋତେ ଦରକାର, ଜର୍ଦ୍ଦନରେ ମାଗିଲେ, ଜର୍ଦ୍ଦନରେ ପଡ଼ିଲା, ଜର୍ଦ୍ଦନରେ ସମୁଦ୍ର ଦ୍ୱିଭାଗ ହେଲା। ଆମେ ଇଟ୍ସ ଏ କଲ୍ ଭେଲୋସିଟି, ଅର୍ଥାତ୍ ସ୍ପିଡ୍ ଆଣ୍ଡ ଡାଇରେକ୍ସନ୍। ଯେତେବେଳେ ସେ ବସ୍ତ୍ର ପଡ଼ୁଛି, ଗିଲଗଲେ ପଡ଼ିଥାନ୍ତା, ଜିରିହରେ ପଡ଼ିଥାନ୍ତା, ବୈଥଲେ ପଡ଼ିପାରିଥାନ୍ତା, ଜର୍ଦ୍ଦନ କାହିଁ ପଡ଼ିଲା, କାରଣ ଯେଉଁଠି ମାଗିଛନ୍ତି ସେଇଠି ପାଇଲେ। ଆମେନ୍। ଆପଣ ରେଭେନ୍ସାରେ ପଢ଼ିକି ଷ୍ଟୁଆର୍ଟ କଲେଜରେ ପଇସା ଦେବେନି, ଯେଉଁଠି ପାଠ ପଢ଼ିବେ ସେଇଠି ପଇସା ଦେବେ। ତେଣୁ ଆତ୍ମା ଯେଉଁଠି ମାଗିବେ ସେଇଠି ପଡ଼େ, ସେଇଠି ପାଇବେ। ଅନେକ ଜଣ କହନ୍ତି, ଆଜ୍ଞା ମୁଁ ପବିତ୍ରାତ୍ମା ପାଇଲି କି ନାହିଁ। ଆରେ ତୁ, ମୁଁ ତାକୁ ପଚାରେ, ତୁ କ'ଣ ମାଗିଥିଲୁ, ପବିତ୍ରାତ୍ମା ମାଗିଥିଲୁ ତ, ପବିତ୍ରାତ୍ମା ପାଇଛୁ। ନା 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 ଆଜ୍ଞା, ମୁଁ ଟିକେ ଡାଉଟ୍ ଅଛି, ସନ୍ଦେହ। ସନ୍ଦେହ କାହିଁ, ଯଦି ଆମେ ବିଶ୍ୱାସ କରୁଛୁ ତାହେଲେ ନିଶ୍ଚିତ ପାଇଛୁ। ତେଣୁ ଏଇ ଯେଉଁ ଆସିଲା ଶକ୍ତି ବା ଯେଉଁ ବସ୍ତ୍ର ପଡ଼ିଲା, ଇଟ୍ ହାଜ୍ ଏ ଭେରି ଭେଲୋସିଟି, ଅର୍ଥାତ୍ ମେଣ୍ଟାଲ ଇଜ୍ ଆକ୍ଟ ଇନ୍ ଜର୍ଡନ୍, ଫଲ ଇନ୍ ଜର୍ଡନ୍ ଆଣ୍ଡ ପରଫର୍ମ ଇନ୍ ଜର୍ଡନ୍। ଆମେ ଜର୍ଦ୍ଦନରେ ମଗା ଗଲା, ଜର୍ଦ୍ଦନରେ ପଡ଼ିଲା, ଜର୍ଦ୍ଦନ ବିଭାଗ ହେଲା। ଆମେ ମୁଁ ବିଶ୍ୱାସ କରୁଛି ଏଇ ମୁକ୍ତି ପଥରେ ଆପଣ ଯାହା ମାଗୁଛନ୍ତି ମୁକ୍ତି ପଥରେ ହିଁ ପାଇବେ, ମୁକ୍ତି ପଥରେ ହିଁ ଆପଣଙ୍କ ସମସ୍ୟା ଦ୍ୱିଭାଗ ହେଇଯିବ। ଆମେ ଯଦି ବିଶ୍ୱାସ ଦେଖୁଛନ୍ତି, ଆଉ ଟିକେ ସମୟ ଦେଖି ଦେଇକି ଖାଲି ଲାଇକ୍ କରିଦିଅନ୍ତୁ ନାହିଁ, କିଛି କମେଣ୍ଟ ଦେଇଦିଅନ୍ତି, ପୁରା ଦେଖନ୍ତୁ, ତାହେଲେ ତାର ଆଶୀର୍ବାଦ ଆପଣ ପାଇବେ। ଆମେ ତାର ମଜା ଲାଗିବ, କ'ଣ ଏ ବାକ୍ୟ ଆଜି ମୋ ପାଇଁ ଥିଲା,
ସେହି ସମୟରେ ମାଗିବେ ସେହି ସମୟରେ ମିଳିବ, ସେହି ସମୟରେ ଆପଣଙ୍କ ସମସ୍ୟା ଦୂର ହେବ। ପ୍ରେଜ୍ ଦ ଲର୍ଡ। ଆମେ ଏଇଟା ବେଳେବେଳେ ଭୁଲି ଯାଉ ଯେ ହଁ ହଁ ମୁଁ ମାଗିଛି, ଦେଖିବା କାଲି ମିଳିବ। ଯେଉଁଠି ମାଗିଛୁ ସେଇଠି ଆଶୀର୍ବାଦ ମିଳିବ, ସେହି ସ୍ଥାନରେ ପ୍ରଭୁ ଆପଣଙ୍କୁ ଛୁଇଁବେ ଏବଂ କାର୍ଯ୍ୟ କରିବେ। ତୃତୀୟ ବିଷୟକୁ ଯିବା, ନମ୍ବର ଥାର୍ଡ ଇଜ୍ ଭେରି ଇମ୍ପୋର୍ଟାଣ୍ଟ, ଦ ମେଣ୍ଟାଲ ଇଜ୍ ଭାଲ୍ୟୁଡ୍। ୟାର ଗୋଟେ ମୂଲ୍ୟ ଥିଲା, କ'ଣ ଥିଲା? ଦୁଇ ପର୍ବ ତାର 15 ପଦ ଟିକେ ପଢ଼ନ୍ତୁ, କ'ଣ ଲେଖା ହେଉଛି ସେ ସ୍ଥାନରେ। ଆଉ ଜିରିହ ନିବାସୀ ଭବିଷ୍ୟତ ବକ୍ତାଗଣର ଯେଉଁ ପୁତ୍ରମାନେ ତାଙ୍କ ସମ୍ମୁଖରେ ଥିଲେ, ସେମାନେ ତାଙ୍କୁ ଦେଖି କହିଲେ, ଏଲିଅଙ୍କର ଆତ୍ମା ଇଲିସାଙ୍କ ଉପରେ ବର୍ତ୍ତିଲା। ତହୁ ସେମାନେ ତାଙ୍କୁ ଭେଟିବାକୁ ଆସି ତାଙ୍କ ସମ୍ମୁଖରେ ଭୂମିଷ୍ଠ ପ୍ରଣାମ କଲେ। ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ଇଟ୍ ଇଜ୍ ଏ ଭାଲ୍ୟୁଡ୍। ଭବିଷ୍ୟତ ବକ୍ତା 50 ଲୋକ ଛିଡ଼ା ହେଇଥିଲେ ଜର୍ଦ୍ଦନ ଆରପଟେ, ଯେତେବେଳେ ଦେଖିଲେ ଇଲିସା ମଧ୍ୟ ଏଲିଅଙ୍କ ପରି ମାରିଲେ ଆଉ ବସ୍ତ୍ର ଦୁଇଭାଗ ହେଲା ଜଳ, ସେମାନେ ଆସିକି ପ୍ରଣାମ କଲେ, କହିଲେ ଆଜ୍ଞା ଏଲିଅଙ୍କ ଦୁଇଗୁଣ ଆତ୍ମାଙ୍କ ଶକ୍ତି ଆପଣ ଉପରେ ବର୍ତ୍ତିଛି। ତା'ର ଗୋଟେ ମୂଲ୍ୟ ଥିଲା ପ୍ରିୟ। ଆଜି ଆମକୁ ଗୋଟେ ମୂଲ୍ୟ ପ୍ରଭୁ ଦେଇଛନ୍ତି। ଜଣେ ପାଷ୍ଟର ପ୍ରଚାର କଲାବେଳକୁ ଗୋଟେ 2000 ନୋଟ୍ ଦେଖେଇଲେ, କହିଲେ ଏଇଟା କିଏ ନେବ? ସମସ୍ତେ ହାତ ଟେକିଲେ। ତାପରେ ସେ ତାପରେ ଛେପ ପକେଇଦେଲେ, କହିଲେ କିଏ ନେବ? ସମସ୍ତେ କହିଲେ ଆଜ୍ଞା ଆମେ ନେବୁ। ଆରେ ମୁଁ ଛେପ ପକେଇଲି, ତମେ ନେବ? ନା ଆମେ ନେବୁ। ତାପରେ ପାଦ ତଳେ ତାକୁ ଦୋଳିଲେ, କହିଲେ ଅବି କିଏ ନେବ? ସମସ୍ତେ ହାତ ଯୋଗୁଁ ଆମେ ନେବା। କାହିଁକି? ଗୋଟେ ମୂଲ୍ୟ ତା ଦେହରେ ଅଛି। ଆମେ ଯେ ଯୀଶୁଙ୍କ ରକ୍ତରେ କିଣା ହେଇଛୁ, ଆମେ ଗୋଟେ ମୂଲ୍ୟ ଅଛି। ସେଥିପାଇଁ ସୈତାନ ଜାଣିଛି, ଆମକୁ ସେ ପରୀକ୍ଷା କରେ। ଏଲିଅଙ୍କର ଆତ୍ମାଙ୍କ ଦ୍ୱିଗୁଣ ଶକ୍ତି ଯେ ଏଲିସାଙ୍କ ପଡ଼ିଲା, ତା ଗୋଟେ ମୂଲ୍ୟ ଥିଲା, ଭାଲ୍ୟୁ ହେଲା। 50 ଲୋକ ଆସି କହିଲେ ତୁମଙ୍କ ଈଶ୍ୱରଙ୍କ ଆତ୍ମା ତୁମରେ ପଡ଼ିଲା, ଦ୍ୱିଗୁଣ ଆତ୍ମା ପାଇଲ, ଭୂମିଷ୍ଠ ପ୍ରଣାମ କଲେ। ଆମେନ୍, ହାଲେଲୁୟା। मेरे लिए तू मरा, मेरे लिए तू गड़ा, मेरे लिए तू मरा, मेरे लिए तू गड़ा, यीशु तू कैसा प्रिया, लहू से मोल लिया। मेरे लिए तू मरा, मेरे लिए तू गड़ा, मेरे लिए तू मरा, मेरे लिए तू गड़ा, यीशु तू कैसा प्रिया, लहू से मोल लिया। तेरी तारीफ हो, तेरी तारीफ हो, तेरी तारीफ हो यीशु, यीशु, यीशु। तेरी तारीफ हो, तेरी तारीफ हो, तेरी तारीफ हो यीशु। ଲହୁ ସେ ମୋଲିଆ, ୱି ହାଭ୍ ବିନ୍ ଭାଲ୍ୟୁଡ୍। ଈଶ୍ୱର ଆମକୁ ଗୋଟେ ମୂଲ୍ୟ ଦେଇଛନ୍ତି ଆମ ଜୀବନରେ। ମେଣ୍ଟାଲ ହାଜ୍ ଏ ଭାଲ୍ୟୁଡ୍, ବସ୍ତ୍ରରେ ଶକ୍ତି ଥିଲା। ଆମେନ୍। ଇଟ୍ ହାଜ୍ ଏ ଭେଲୋସିଟି, ଇଟ୍ ହାଜ୍ ଏ ଭିଜିବୁଲ୍, ଆଣ୍ଡ ଇଟ୍ ଇଜ୍ ଏ ଭାଲ୍ୟୁଡ୍। ଏହାର ଗୋଟେ ମୂଲ୍ୟକୁ ଘୋଷଣା କରାଯାଉଛି ଏ ସ୍ଥାନରେ। ଏବଂ ଶେଷ କଥାକୁ ଯିବା, ଇଟ୍ସ ଭେରି ଇମ୍ପୋର୍ଟାଣ୍ଟ। ଆପଣମାନେ କେଉଁ ସାଙ୍ଗେ ବାଇବଲ ରଖୁଛନ୍ତି, ଖୋଲୁଛନ୍ତି, ସେଇ ଦ୍ୱିତୀୟ ରାଜା ବେଳେ 2 ପର୍ବ 15 ପଢ଼ନ୍ତୁ, କ'ଣ ଲେଖା ହେଉଛି ପୁନର୍ବାର। ଆଉ ଜିରିହ ନିବାସୀ ଭବିଷ୍ୟତ ବକ୍ତାଗଣର ଯେଉଁ ପୁତ୍ରମାନେ ତାଙ୍କ ସମ୍ମୁଖରେ ଥିଲେ, ସେମାନେ ତାଙ୍କୁ ଦେଖି କହିଲେ, ଏଲିଅଙ୍କର ଆତ୍ମା ଇଲିସାଙ୍କ ଉପରେ ବର୍ତ୍ତିଲା। ତହୁଁ ସେମାନେ ତାଙ୍କୁ ଭେଟିବାକୁ ଆସି ତାଙ୍କ ସମ୍ମୁଖରେ ଭୂମିଷ୍ଠ ପ୍ରଣାମ କଲେ। ଆମେନ୍। 4 କଥା କହିଲି, ଭି ଫର୍ ଭିଜିବୁଲ୍, ଭି ଫର୍ ଭେଲୋସିଟି, ଭି ଫର୍ ଭାଲ୍ୟୁଡ୍, ଆଣ୍ଡ ଲାଷ୍ଟ ଭି ଇଜ୍ ଭାଇରାଲ୍। ଆଜିକାଲି ଫେସବୁକ୍ରେ ଭାଇରାଲ୍ ହେଇଯାଉଛି, ହଁ, ୟୁଟ୍ୟୁବ୍ରେ ଭାଇରାଲ୍, ଯୁଆଡ଼େ ଦେଖିଲେ ଆମେ ଭାଇରାଲ୍ ହେଉଛି। ଆମେ ଚାହୁଁଛୁ ଏ ମୁକ୍ତିପଥ ଗୋଟେ ଭାଇରାଲ୍ ହେଇଯାଉ। ଆମେନ୍। ଏ ସମ୍ବାଦ ଆଜି ଭାଇରାଲ୍ ହେଇଯାଉ। ଏଲିଅଙ୍କର ଆତ୍ମା ଇଲିସାଙ୍କ ଉପରେ ପଡ଼ିଲା, ଭାଇରାଲ୍ ହେଇଗଲା, ବାଇବଲରେ କୁହାଗଲା, ଲୋକମାନେ ପ୍ରଚାର କଲେ, ଭବିଷ୍ୟତ ବକ୍ତା ପିଲାମାନେ ଯାଇ କହିଲେ, ଆରେ ତମେ ଜାଣିନ ଏଲିଅଙ୍କର ଆତ୍ମାଙ୍କ ଦ୍ୱିଗୁଣ ଶକ୍ତି ଇଲିସା ପ୍ରବଲା, ଇଟ୍ ବିକେମ୍ ଭାଇରାଲ୍। ମୁଁ ଚାହେଁ ଆଜିର ଏଇ ମୁକ୍ତିପଥ ଦ୍ୱାରା ପ୍ରଚାରିତ ବାକ୍ୟ ଚାରିଆଡ଼େ ବ୍ୟାପି ଯାଉ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଲୋକମାନେ ଦେଖନ୍ତୁ, ଆଉ ଏ ସମ୍ବାଦ ଦ୍ୱାରା ସୁସ୍ଥତା ପାଆନ୍ତୁ, ସମର୍ଥ୍ୟ ପାଆନ୍ତୁ, ଶକ୍ତି ପାଆନ୍ତୁ, ଆଉ ସେମାନେ ପିଞ୍ଜିଲାରୁ ମୁକ୍ତ ହୋଇଯାଆନ୍ତୁ। ଆମେନ୍, ଆମେନ୍। କ'ଣ ସେଇ ଭାଲ୍ୟୁ, କ'ଣ ସେଇ ଭାଇରାଲ୍ ହେଲା? ଭାଇରାଲ୍ରେ ମୁଁ ଗୋଟେ କଥା କହିବି ଯେ ଏଲିଓ ଯଦି 8 ଆଶ୍ଚର୍ଯ୍ୟ କାର୍ଯ୍ୟ କରିଥିଲେ, ଇଲିସା 16 କଲେ, ଭେରାଇଟି କାମ କଲେ, ମିରାକଲ୍ସ, ଠିକ୍ ଡବଲ୍ ପର୍ସନ୍। ତାଙ୍କର ଦୁଇଗୁଣ ଆତ୍ମା ଯେ ଖାଲି ଆତ୍ମା ପଡ଼ିଲେ ତାହା ନାହିଁ, ଦୁଇଗୁଣ ମିରାକଲ୍ସ ମଧ୍ୟ ସେ କଲେ ତାଙ୍କ ଜୀବନରେ। ଦିସ୍ ଇଜ୍ କଲ୍ ଭାଇରାଲ୍ ଆଣ୍ଡ ଭେରାଇଟିଜ୍ ଅଫ୍ ମିରାକଲ୍। ଚାରିଆଡ଼େ ଭାଇରାଲ୍ ହେଇଗଲା। ବାଇବଲ୍ ଯାକ ଦେଖ, ପଢ଼ନ୍ତୁ ଦ୍ୱିତୀୟ ରାଜା ବୋଲି ଯଦି ପଢ଼ିବେ, 2-3-4 ଖାଲି ଏଲିସାଙ୍କର ମିରାକଲ୍ସ ଆପଣ ଦେଖିବେ। ଆଉ ଏମିତି ମିରାକଲ୍, ଏଲିଅଙ୍କର ଠିକ୍ ଦୁଇ ଗୁଣ,
ଯଦି ଆଠଟା କରିଥିଲେ ଷୋହଳଟା କଲେ, ଯଦି ସେ ଷୋହଳ କରିଥିଲେ ବତିଶଟା କଲେ। ପ୍ରଭୁଙ୍କ ଆତ୍ମା ଆଜି କହୁଛନ୍ତି ଏଇ ଚ୍ୟାନେଲରେ ପ୍ରଚାରିତ ହେଉଥିବା ବାକ୍ୟ ଆପଣଙ୍କ ଜୀବନରେ ଦୁଇଗୁଣ ଆଶୀର୍ବାଦ ଆଣିବ, ଦୁଇଗୁଣ ମିରାକଲ କରିବ। ଶୁଆ ଯେମିତି ମୁକ୍ତ ହୋଇଗଲା, ଆଜି ମଧ୍ୟ ପ୍ରଭୁ ଆପଣଙ୍କୁ ପିଞ୍ଜିରାରୁ ମୁକ୍ତ କରିଦେବେ। ଆପଣଙ୍କର ଜୀବନ ଥିବା ସମସ୍ୟା ଜର୍ଦ୍ଦନ ପରି ସମସ୍ୟା ଦୁଇ ଭାଗ ହୋଇଯାଉଛି। ଆମେନ୍। ବିଶ୍ୱାସ କରନ୍ତୁ, ଶୁଆ ବିଶ୍ୱାସ କଲା, ଜାଣିପାରିଲା ସମ୍ବାଦକୁ, ସେ ବୁଝିପାରିଲା ଓ ଦିସ୍ ହାଜ୍ ଏ ଭେରି ୱଣ୍ଡରଫୁଲ୍ ଇମ୍ପାକ୍ଟ। ମୁଁ ଯଦି ପଡ଼ିଯିବି ମୂର୍ଛିତ ହୋଇକି, ମୁଁ ପିଞ୍ଜିରାରୁ ମୁକ୍ତ ହୋଇଯିବି। ହାଲେଲୁୟା, ହାଲେଲୁୟା। ପରମେଶ୍ୱରଙ୍କ ଧନ୍ୟବାଦ ହଉ, ପ୍ରଶଂସା ହଉ। ମୁଁ ବେଶୀ ଛୋଟ ଛୋଟ ସମ୍ବାଦ ଆପଣଙ୍କ ନିକଟରେ ରଖୁଛି, ଆପଣ ଶୁଣିପାରିବେ, ମନେ ରଖିପାରିବେ, କାର୍ଯ୍ୟ ଲଗାଇପାରିବେ। ତେଣୁ ବାଇବଲ ଅତି ସ୍ପଷ୍ଟ, ସେଥିରେ କିଛି ଦ୍ୱିଧା ନାହିଁ, କିଛି ସନ୍ଦେହ ନାହିଁ, କେବଳ ବିଶ୍ୱାସ, ଓନ୍ଲି ଫେଥ୍। ବହୁତ ରିଲିଜନ୍ କହେ ଡୁ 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 ଡୁ, ଖ୍ରୀଷ୍ଟିଆନ ଗୋଟେ ରିଲିଜନ୍ କହେ ଡନ୍ ଡନ୍। କିଛି ଆମର କରିବାର ନାହିଁ, କେବଳ ବିଶ୍ୱାସ କରିବା, ଘରେ ବସିକି ମଧ୍ୟ ଈଶ୍ୱରଙ୍କ ମହିମା ଦେଖିବା। ଆମେନ୍। ନଟ୍ ଡୁ ବଟ୍ ଡନ୍, ଏଭ୍ରିଥିଙ୍ଗ୍ ହାଜ୍ ଡନ୍। ଯୀଶୁ ସବୁ କରିଯାଇଛନ୍ତି, କେବଳ ବିଶ୍ୱାସ କରିବା। ଆଉ ପଦେ ସେଇଥିରୁ ମୁଁ ଆଉ ଥରେ ସେ ଗୀତଟା ଆପଣଙ୍କ ନିକଟରେ ଗୁଣୁଗୁଣ ପାଇଁ ଚାହେଁ, ବୁଲିବା ପାଇଁ ଚାହେଁ। ହାଲେଲୁୟା। ମେରେ ଲିଏ ତୁ ମରା, ମେରେ ଲିଏ ତୁ ଗଡ଼ା, ମେରେ ଲିଏ ତୁ ମରା, ମେରେ ଲିଏ ତୁ ଗଡ଼ା, ଯୀଶୁ ତୁକେ ସାବ୍ରିଆ, ଲହୁ ସେ ମୋଲିଆ। ମେରେ ଲିଏ ତୁ ମରା, मेरे लिए तू गड़ा, मेरे लिए तू मरा, मेरे लिए तू गड़ा, यीशु तुके सा प्रिया, लहू से मोलिया। तेरी तारीफ हो, तेरी तारीफ हो, तेरी तारीफ हो यीशु, तेरी तारीफ हो, तेरी तारीफ हो, तारीफ हो यीशु। हालेलुया। परमेश्वर को स्तुति एवं आराधना हो। ये गीत मु काई बारंबार पुरुची, बिकॉज द ब्लड ऑफ जीसस हैज अ वैल्यू, द लाइफ इज वैल्यूड। आपण को जीवन गोटे मूल्य अछि। जर्दन रे पड़ीथिबा वस्त्र रे मूल्य थिला, ता गोटे साधारण वस्त्र न थिला, हुए तो ता असुंदर हेथिबो, झाळ लागि जाइथिबो, କାଳିଆ ହେଇଯାଇଥିବ, ବଟ୍ ଦ୍ୟାଟ୍ସ ଏ ଭାଲ୍ୟୁ। ଜର୍ଦ୍ଦନର ଦୁଇ ଭାଗ ପାଣିକୁ ଦୁଇ ଭାଗ କରିବା ପାଇଁ ଶକ୍ତି ତା ପାଇଥିଲା। ଆମେନ୍। କ'ଣ ଚିନ୍ତା କରିପାରୁଛନ୍ତି, ଗୋଟେ ସମୁଦ୍ରର ଜଳ ଦୁଇ ଭାଗ ହେଇପାରେ? ୟେସ୍, ଇଟ୍ କ୍ୟାନ୍ ବି, ବିକଜ୍ ଦେର୍ ଇଜ୍ ଏ ପାୱାର, ଦେର୍ ଇଜ୍ ଏ ଇମ୍ପାକ୍ଟ, ଆଣ୍ଡ ଦେର୍ ଇଜ୍ ଏ ଭାଲ୍ୟୁ। ଈଶ୍ୱର ଆମ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ଏ ସୁମଧୁର ବାକ୍ୟ ଦ୍ୱାରା ପରମେଶ୍ୱର ଆପଣଙ୍କର ଜୀବନ ଥିବା ସମସ୍ୟାକୁ ଦୁଇ ଭାଗ କରୁଛନ୍ତି। ବିଶ୍ୱାସ କରୁଛନ୍ତି, ଆପଣଙ୍କ ମନରେ କୁହନ୍ତୁ ଆମେନ୍। ଆମେନ୍ ମାନେ କ'ଣ? ଆମେ ଯାହା କହୁଛୁ ତାହା ହେଉଛି। ଆମେନ୍, ତା ହେଉଛି ଆଉ ହେଲା ବୋଲି ବିଶ୍ୱାସ କରନ୍ତୁ। ଆସନ୍ତୁ ଆମେ ଗୋଟେ ମିନିଟ୍ ଆଖି ବନ୍ଦ କରିବା, ମୁଁ ପ୍ରାର୍ଥନା କରିବି ଏବଂ ପ୍ରଭୁ ନିଶ୍ଚିତ ଭାବେ ଆପଣଙ୍କ ଜୀବନ କାର୍ଯ୍ୟ କରିବେ। ଧନ୍ୟବାଦ ହେଉଛି ପ୍ରଭୁ ଆଜିର ଏ ସୁସମାଚାର ପାଇଁ, ପ୍ରଚାରିତ ବାକ୍ୟ ପାଇଁ, ବିକଜ୍ ଦ୍ୟାଟ୍ ଏ ପାୱାର, ଦ୍ୟାଟ୍ ଏ ଇମ୍ପାକ୍ଟ ଇନ୍ ଦିସ୍ ୱାର୍ଲଡ। ଯେପରି ମୁଁ ଉଦାହରଣ କହିଲି, ସେଦିନ ସେ ଶୁଆ ଉଡ଼ିଗଲା ପିଞ୍ଜିରାରୁ, ମୁକ୍ତ ହୋଇଗଲା। ପ୍ରଭୁ ଆଜି ଏଇ ବାକ୍ୟ ପ୍ରଚାରିତ ହେବା ସମୟରେ କେତେକ ବନ୍ଧନ ମୁକ୍ତ ହୋଇଯାଉଛି ବୋଲି ଧନ୍ୟବାଦ ହେଉଛି ପ୍ରଭୁ। ମିରାକଲ୍ସ ହେଉଛି ପ୍ରଭୁ, ଆଉ ଏଇ ମୁକ୍ତି ପଥର ସୁସମାଚାର ପ୍ରଚାରିତ ହେବା ଦ୍ୱାରା ଅନେକ ଲୋକ ଆଶୀର୍ବାଦ ପାଉଛନ୍ତି ବୋଲି ମୁଁ ବିଶ୍ୱାସ କରି ସବୁ ଗୌରବ ତୁମକୁ ଦେଇ ଶୀଘ୍ର ଆସୁଥିବା ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍। ମୁଁ ଆଶା କରୁଛି ଆଜିର ଗଳ୍ପ ନିଶ୍ଚିତ ଭାବରେ ଆପଣମାନଙ୍କୁ କିଛି ଶିକ୍ଷା ଦେଇଥିବ। ତେବେ ୟୁଟ୍ୟୁବରେ ଆମ ଚ୍ୟାନେଲ ପ୍ରଶଂସା ମ୍ୟୁଜିକକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆସନ୍ତା ଶୁକ୍ରବାର। ସେତେ ପର୍ଯ୍ୟନ୍ତ ନମସ୍କାର।